ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଏ ବର୍ଷର ସବୁଠୁ ବଡ଼ ଖବର, ଓଡ଼ିଶା ଇତିହାସରେ ଆଜି ସ୍ୱତନ୍ତ୍ର ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। ଓଡ଼ିଶାର ସ୍ୱାସ୍ଥ୍ୟ ସେବାରେ ହେବ ବଡ଼ ପରିବର୍ତ୍ତନ। ଆଜିଠୁ ଶୁଭାରମ୍ଭ ହେବ ଆୟୁଷ୍ମାନ ଯୋଜନା। 4 ଜଣ କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ଆଜି ହେବ ଶୁଭାରମ୍ଭ। ଦେଖନ୍ତୁ, ଶୁଭାରମ୍ଭ ବିଷୟରେ ମୁଁ ଅଳ୍ପ ଖାଲି ସୂଚନା ଦଉଛି, ତାପରେ ଆମେ କାର୍ଡର ବେନିଫିଟ ବିଷୟରେ ଆଲୋଚନା କରିବା। ଆଜି ଜେପି ନଡ୍ଡା, ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବଙ୍କ ଉପସ୍ଥିତିରେ ଓଡ଼ିଶାର ପ୍ରଥମ ଥର ପାଇଁ ଲାଗୁ ହେବାକୁ ଯାଉଛି ଆୟୁଷ୍ମାନ କାର୍ଡ। ଖୁବ୍ ଶୀଘ୍ର ବନ୍ଦ ହେବ ବିଏସ୍କେୱାଇ କାର୍ଡ। ବିଏସ୍କେୱାଇ କାର୍ଡ ଆପଣ ତ ଭଲ କି ଜାଣିଥିବେ। ବିଜେଡି ସରକାର ଥିବା ସମୟରେ ଯେଉଁ ବିଏସ୍କେୱାଇ କାର୍ଡ ଥିଲା, ତାର ନାଁ ପରିବର୍ତ୍ତନ କରାଯାଇ ଏବେ ହେଇଛି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଏବେ ହେଇଛି ନା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ସେଇ କାର୍ଡର ନାଁ କେବଳ ପରିବର୍ତ୍ତନ ହେଇଛି। ଦେଖନ୍ତୁ, ରାଜ୍ୟରେ ଓଇଛା କାମ କରିବ ତିନୋଟି କାର୍ଡ। ଏକା ସାଙ୍ଗରେ ତିନୋଟି କାର୍ଡ କାମ କରିବ। ତିନୋଟି ଯୋଜନା କହିଲେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ବା ଯାହାକୁ ଆୟୁଷ୍ମାନ କାର୍ଡ କହୁଛ, ସିଏ କାମ କରିବ। ବିଏସ୍କେୱାଇ କାର୍ଡ ଯୋଉଟା ଥିଲା, ସେଇଟା ପରିବର୍ତ୍ତନ ହେଇ ଯୋଉ ହେଇଛି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ସିଏ କାମ କରିବ। ଆଉ ଗୋଟେ କାର୍ଡ ନୂଆ ହଉଛି ବ୍ୟୟ ବନ୍ଦନା କାର୍ଡ। ତିନିଟା କାର୍ଡ ବିଷୟରେ ମୁଁ ଆପଣଙ୍କୁ କହୁଛି। କେବଳ ଆୟୁଷ୍ମାନ କାର୍ଡରେ ଖାଲି ଯୋଡି ହଉଛି 67,80,000 ପରିବାର। କେବଳ ଆୟୁଷ୍ମାନ କାର୍ଡରେ ଖାଲି 67,80,000 ପରିବାରକୁ ଯୋଡା ଯାଉଛି। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ, ଯୋଉଟା ପୂର୍ବରୁ ଥିଲା ବିଏସ୍କେୱାଇ କାର୍ଡ, ସେଥିରେ ଯୋଡା ଯାଉଛି 35,84,000 ପରିବାରକୁ। 35,84,000 ପରିବାରକୁ ଯୋଡା ଯାଉଛି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ବା ଯୋଉଟା ଥିଲା ପୂର୍ବରୁ ବିଏସ୍କେୱାଇ କାର୍ଡ। ବ୍ୟୟ ବନ୍ଦନା କାର୍ଡ, ଇଏ ଗୋଟେ ସ୍ୱତନ୍ତ୍ର କାର୍ଡ ମିଳିବ ଆପଣଙ୍କୁ। ଏ କାର୍ଡର କେବଳ 70 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାଙ୍କ ପାଇଁ ଇଏ କାର୍ଡ ମିଳିବ। ଦେଖନ୍ତୁ, ତାଙ୍କ ପାଇଁ ଗୋଟେ ବରଦାନ ସଦୃଶ। ସେ ଧନୀ ହଉ ବା ଗରିବ ହଉ, ପେନସନ ପାଆନ୍ତୁ କି ଜମିଦାରୀ ହଉ, ଯେକୌଣସି ଶ୍ରେଣୀରେ ହଉ ନା କାହିଁକି, ସମସ୍ତେ ଏଇ କାର୍ଡ ସୁବିଧା ପାଇପାରିବେ। ଦେଖନ୍ତୁ, ଯଦି ବୃଦ୍ଧ ହେଲେ ତାହେଲେ 5 ଲକ୍ଷ ଟଙ୍କା ବର୍ଷକୁ, ଯଦି ବୃଦ୍ଧା ହେଲେ ତାହେଲେ ପୁଣି ଅତିରିକ୍ତ ଆହୁରି 5 ଲକ୍ଷ ବା 10 ଲକ୍ଷ ରହିଛି ଏ କାର୍ଡ ବର୍ଷକୁ। ମାନେ କେତେ ସୁବିଧା ଦିଆଯାଉଛି ବୃଦ୍ଧ ବୃଦ୍ଧାଙ୍କ ପାଇଁ, ଯେତେବେଳେ ତାଙ୍କ ପାଖରେ ଅଧିକ ସ୍ୱାସ୍ଥ୍ୟ ଅବସ୍ଥା ଦେଖା ଦେଇଥାଏ 70 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାଙ୍କ ପାଇଁ। ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟିରେ ତାଙ୍କ ପାଇଁ ଏଇ କାର୍ଡଟା କରାଯାଇଛି। ଦେଖନ୍ତୁ, ଆୟୁଷ୍ମାନ କାର୍ଡ ହଉ, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ହଉ, ଏଇ ଦିଟା ମିଶେଇକିରି ଆମର ଯଦି ଦେଖିବା, ତାହେଲେ 3 କୋଟି 46 ଲକ୍ଷ ବା ପାଖାପାଖି 3.5 କୋଟି ଲୋକଙ୍କୁ ଯୋଡା ଯାଉଛି। ପର୍ସନାଲି ପର୍ସନାଲି 3.5 କୋଟି ଲୋକଙ୍କୁ ଯୋଡା ଯାଉଛି ଏଇ ଆୟୁଷ୍ମାନ କାର୍ଡ ଯୋଜନାରେ। ପୂର୍ବ ଅପେକ୍ଷା ପ୍ରାୟ 67,000 ନୂଆ ଫ୍ୟାମିଲିଙ୍କୁ ଏଥିରେ ଆଡ୍ କରାଯାଉଛି। ପୂର୍ବ ଅପେକ୍ଷା ପ୍ରାୟ 67,000 ଫ୍ୟାମିଲିଙ୍କୁ ଯୋଡା ଯାଉଛି ଆୟୁଷ୍ମାନ ଯୋଜନାରେ। ନୂଆ ଯୋଉମାନେ ପୂର୍ବରୁ ନଥିଲା ଯାହାର କାର୍ଡ, ବିଏସ୍କେୱାଇ କାର୍ଡ ହଉ କିମ୍ବା ଅନ୍ତ୍ୟୋଦୟ ହଉ, ଯୋଉଗୁଡ଼ା ନଥିଲା ଯାହାର, 67,000 ଫ୍ୟାମିଲିଙ୍କୁ ଆଡ୍ କରାଯାଉଛି। ପୂର୍ବରୁ ବିଏସ୍କେୱାଇ କାର୍ଡ 900 ହସ୍ପିଟାଲରେ କାମ କରୁଥିଲା। ରାଜ୍ୟ ଭିତରେ ହଉ, ବାହାରେ ହଉ, ଦୁଇଟା ଯାକ ମିଶି 900 ହସ୍ପିଟାଲରେ କାମ କରୁଥିଲା। କିନ୍ତୁ ଏବେ ଆୟୁଷ୍ମାନ କାର୍ଡ କାଶ୍ମୀର ଟୁ କନ୍ୟାକୁମାରୀ, ଦେଖନ୍ତୁ, 29,000 ହସ୍ପିଟାଲ, 29,000 ହସ୍ପିଟାଲରେ ଆପଣ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଓଡ଼ିଶାର ଗରିବ ଏବଂ ମଧ୍ୟବିତ୍ତ ପରିବାର ପାଇଁ ଏହା ଏକ ବରଦାନ ଭଳିଆ ବାହାରିଛି। ଏହି କାର୍ଡରେ ମହିଳାଙ୍କୁ ବର୍ଷକୁ 10 ଲକ୍ଷ ଟଙ୍କା ସହାୟତା ମିଳିବ ଏବଂ ପୁରୁଷକୁ ଗୋଟିଏ ପରିବାରକୁ, ଦେଖନ୍ତୁ, କାର୍ଡ ପର୍ସନାଲି ଆସିବ, କିନ୍ତୁ ଆପଣଙ୍କ ଫ୍ୟାମିଲି ଅନୁଯାୟୀ ଗୋଟିଏ ଫ୍ୟାମିଲିରେ ଯଦି ମହିଳାଙ୍କର କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଆସେ, ତେବେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାର ଯୋଗେଇବେ ଏବଂ ଯଦି ପୁରୁଷମାନଙ୍କର କାର୍ଡ ହୁଏ, ତାହେଲେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାର ଯୋଗେଇବେ। ଦେଖନ୍ତୁ, ଯେତେବେଳେ ଆପଣ ହସ୍ପିଟାଲରୁ ଡିସଚାର୍ଜ ନେଉଛନ୍ତି, ତାହେଲେ ଏ କାର୍ଡର ଗୋଟେ ନୂଆ ସୁବିଧା ଦେଇଛି। ଯଦି ଆପଣ ହସ୍ପିଟାଲରୁ ଡିସଚାର୍ଜ ନେଉଛନ୍ତି, ତାହେଲେ 15 ଦିନ ପାଇଁ ମେଡିସିନ ମଧ୍ୟ ଆପଣଙ୍କୁ ମାଗଣା ମିଳିବ। ଏ କାର୍ଡ ପାଇବେ କୋଉମାନେ? ଏବେ ତ ଆବେଦନ ପ୍ରକ୍ରିୟା ଆରମ୍ଭ ହେଇନି। ଯୋଉମାନଙ୍କର ପୂର୍ବରୁ ବିଏସ୍କେୱାଇ କାର୍ଡ ଥିଲା, ଅନ୍ତ୍ୟୋଦୟ ଥିଲା, ରାସନ କାର୍ଡ ଥିଲା, ବିପିଏଲ ଥିଲା, ସେଇ ଫ୍ୟାମିଲି ମାନଙ୍କୁ ଆଧାର ଆଡ୍ କରାଯାଇଛି। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ଆବେଦନ ବାହାରିବ, ଆବେଦନରେ ଆପଣ ଆବେଦନ କରିପାରିବେ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ଦିଆଯାଇଛି ଯେ 1405ଟି ହେଲ୍ଥ ସେଣ୍ଟରରେ ଏଇ କାର୍ଡ ବଣ୍ଟା ହବ। ପ୍ରାୟ 3 ମାସ ମଧ୍ୟରେ ଏଇ କାର୍ଡ ବଣ୍ଟା ସରିଯିବ। ଦେଖନ୍ତୁ, ଆୟୁଷ୍ମାନ ରଥ ମଧ୍ୟ ଗାଁ ଗାଁରେ ବୁଲିବ ଯେ ଲୋକମାନଙ୍କୁ ଜଣେଇବା ପାଇଁ ଆର ବେନିଫିଟ। ଦେଖନ୍ତୁ, ଯଦି ଆପଣଙ୍କର ବିଏସ୍କେୱାଇ କାର୍ଡ ଥିଲା, ତେବେ ଆପଣ ନିଜ ମୋବାଇଲରେ ମାତ୍ର 2 ମିନିଟରେ ଡାଉନଲୋଡ କରିପାରିବେ ଆୟୁଷ୍ମାନ କାର୍ଡ। ଏବେ ମଧ୍ୟ ଡାଉନଲୋଡ ହେଇପାରୁଛି। ଆପଣ ମାତ୍ର 2 ମିନିଟରେ ଡାଉନଲୋଡ କରିପାରିବେ। beneficiary.nha site ଯାଇ, beneficiary.nha.gov.in କୁ ଯାଇ ଆପଣ ମାତ୍ର 2 ମିନିଟରେ ନିଜ ମୋବାଇଲରେ ନିଜ କାର୍ଡକୁ ଡାଉନଲୋଡ କରିପାରିବେ। कभी भी किसी गरीब को 5 लाख रुपया की गारंटी किसी ने नहीं दी। ये मेरे गरीब परिवारों के लिए ये भाजपा सरकार है, ये मोदी है, जो आपको 5 लाख रुपए की गारंटी का कार्ड देता है। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।